କାଳିଆର ଡାକରା ଆସିଥିଲା ପୁରୀ ଯିବା ପାଇଁ ଡୋରି ଲାଗି କେତେ ଦିନରୁ ଅନେଇ ବସିଥିଲି କେବେ ଟିକେ ପୁରୀ ଯିବି। ଯାହା ହଉ ସୁଯୋଗ ମିଳିଲା। ସକାଳ ଉଠି ବଡ଼ି ଭୋରରୁ ଗାଧେଇ ପାଧେଇ ଟିକେ କ'ଣ ଖାଇଦେଇ ଆମେ ବାହାରିଗଲୁ ଷ୍ଟେସନ। ଯେହେତୁ ସମସ୍ତେ ଭୋକରେ ଥିଲେ ତ ଟିକେ କିଛି ଖାଇ ନେଇଥିଲୁ, ପେଟିସ୍ କୁରକୁରି ଏମିତି। ତାପରେ ଟ୍ରେନ୍ ଆସିଲା। ପହଞ୍ଚିଲା ବେଳକୁ ପୁରୀରେ 10:30। ତ ହୋଟେଲରେ ଚେକ୍ ଇନ୍ କରିକି ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ବାହାରେ ଟିକେ କିଛି ଖାଇଦେଲୁ କେକ୍ ପାଇଁ, କାହିଁକିନା ମହାପ୍ରସାଦ ଖାଇବା ପାଇଁ ତ ଟାଇମ୍ ଲାଗିବ, ଜଣା ନାହିଁ କେତେ ଭିଡ଼ ଥିବ। ସତ କହୁଛି, ଭିତରେ ତ ଭିଡ଼ିଓ କରିହେବନି। ଆମେ 4-5 ଘଣ୍ଟା ଅପେକ୍ଷା କରିଥିଲୁ। ଇଏ ହେଲା କାଠ ବୋଧେ ରଥ ଗଢ଼ା ପାଇଁ ଆସିଗଲାଣି। ସେଥିରେ ବହୁତ ଭିଡ଼ ଥିଲା, ହେଲେ ଏଇ ଚକା ଆଖିକୁ ଦେଖିଦେଲା ପରେ ମନ ଶାନ୍ତ ହେଇଗଲା। ଆପଣମାନେ ବି ଦର୍ଶନ କରିନିଅନ୍ତୁ ବାହାର। ସତ କହୁଛି, 4-5 ଘଣ୍ଟାର ପରିଶ୍ରମ ଟିକେ ଚକା ଆଖି ଦେଖିଦେଲାକୁ ମନ ପୁରା ଶାନ୍ତି ହେଇଗଲା।